S S T E T, O T E T, teachership exam ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବାରମ୍ବାର ଆସୁଥିବା କିଛି ଓଡ଼ିଆ ବ୍ୟାକରଣ ପ୍ରଶ୍ନ ଓ ତା'ର ଉତ୍ତର ଏଠାରେ ଆଲୋଚନା କରାଯାଇଛି। ଆସ ସେ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ଜାଣିବା। ଡେସ୍କ୍ରିପସନ୍ରେ ମଧ୍ୟ ଏଠାରେ ଆଲୋଚନା କରାଯାଇଥିବା ପ୍ରଶ୍ନଗୁଡ଼ିକର ଲିଙ୍କ୍ ଦିଆଯାଇଅଛି। ସେହି ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇପାରିବେ। ପ୍ରଥମ ପ୍ରଶ୍ନଟି ହେଉଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଡ୍ୟାସ୍ କୁହାଯାଏ। କ ଆକାଂକ୍ଷା, ଖ ଆସକ୍ତି, ଗ ଯୋଗ୍ୟତା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଯୋଗ୍ୟତା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାର ଡ୍ୟାସ୍ରେ ରହିଥାଏ। ପୂର୍ବରୁ, ପରେ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ପୂର୍ବରୁ। ତୃତୀୟ ପ୍ରଶ୍ନଟି ହେଉଛି, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପଣ କରାଯାଇଛି କର୍ତ୍ତବ୍ୟ କର। ଏଠାରେ ଡ୍ୟାସ୍ ଦ୍ୱାରା ବାକ୍ୟ ସଂକ୍ଷେପଣ ହୋଇଛି। ସନ୍ଧି ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା। ଏହାର ସଠିକ୍ ଉତ୍ତରଟି ହେଉଛି କୃଦନ୍ତ ଦ୍ୱାରା। ଚତୁର୍ଥ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୋଇଥାଏ? ରୁ, କ ଏବଂ ଘ। ସଠିକ୍ ଉତ୍ତରଟି ହେଉଛି ରୁ ବର୍ଣ୍ଣ ପରେ। ପଞ୍ଚମ ପ୍ରଶ୍ନଟି ହେଉଛି, ବାପା ପୁଅକୁ ପାଠ ପଢ଼ାଇଲେ ମାତ୍ର ପୁଅ ପାଠ ପଢ଼ିଲା ନାହିଁ, ଏହା କି ପ୍ରକାରର ବାକ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଗ ଯୌଗିକ ବାକ୍ୟ। ଆମେ ଜାଣିଛନ୍ତି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ ହେଉଛି ଯୌଗିକ ବାକ୍ୟ। ଏହି ଯୌଗିକ ବାକ୍ୟ ଗୁଡ଼ିକରେ ଓ, ମାତ୍ର, କିନ୍ତୁ ଏବଂ ଏହି ସଂଯୋଜକ ଅବ୍ୟୟ ଗୁଡ଼ିକ ବ୍ୟବହାର ହୋଇଥାଏ। ଷଷ୍ଠ ପ୍ରଶ୍ନଟି ହେଉଛି, ବହୁତ ଲୋକମାନେ, ଏଠାରେ କେଉଁ ପ୍ରକାରର ଅଶୁଦ୍ଧି? ବନାନଗତ, ବଚନଗତ, ତଦ୍ଧିତଗତ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ବଚନଗତ। ସପ୍ତମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଥିରେ ସତ୍ୱବିଧିଗତ ଅଶୁଦ୍ଧି ସୂଚାଉଛି? କ ବିଷଣ୍ଣ, ଖ ଅପରାହ୍ନ, ଗ ଉଜ୍ଜ୍ୱଳ। ସଠିକ୍ ଉତ୍ତରଟି ହେଉଛି କ ବିଷଣ୍ଣ। ଅପରାହ୍ନରେ ଣତ୍ୱବିଧିଗତ ଅଶୁଦ୍ଧି, ଉଜ୍ଜ୍ୱଳରେ ସନ୍ଧିଗତ ଅଶୁଦ୍ଧି। ଅଷ୍ଟମ ପ୍ରଶ୍ନଟି ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ହୋଇଛି? ଶ୍ଲେଷ, ଯମକ, ରୂପକ। ସଠିକ୍ ଉତ୍ତରଟି ହେଉଛି କ ଶ୍ଲେଷ ଅଳଙ୍କାର ହୋଇଛି। ଏଠାରେ ସଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ହୋଇଅଛି। ଯେଉଁଠାରେ କୌଣସି ରଚନାରେ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ସଭଙ୍ଗାଭଙ୍ଗ ଶ୍ଲେଷ କୁହାଯାଏ। ଏହି ପ୍ରଶ୍ନଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇ ପାବକ ହୋଇଛି? ଇକ, ଅ, ଅକ। ଏହାର ସଠିକ୍ ଉତ୍ତରଟି ହେଉଛି ଅକ ପ୍ରତ୍ୟୟ ଯୋଗ ହୋଇ ପାବକ ହୋଇଛି। ଗାଈ ଆଳ, ଏଠାରେ କେଉଁ ଅର୍ଥରେ ଆଳ ପ୍ରତ୍ୟୟ ହୋଇଛି? କ ଭାବ ଅର୍ଥରେ, ଖ ବ୍ୟବସାୟ ଅର୍ଥରେ, ଗ ବୃତ୍ତି ଅର୍ଥରେ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ବୃତ୍ତି ଅର୍ଥରେ। ଆକାଶ କୁସୁମ, ଏହି ରୂଢ଼ିଟିର ଅର୍ଥ କ'ଣ? ବୃଥା ପରିଶ୍ରମ, ଅସମ୍ଭବ, ନିଷ୍ଫଳ ପ୍ରାର୍ଥନା। ସଠିକ୍ ଉତ୍ତରଟି ହେଉଛି ଖ ଅସମ୍ଭବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରକୃତରେ ଅପ୍ରକୃତର ସମ୍ଭାବନା କରାଯାଇଥିଲେ କେଉଁ ଅଳଙ୍କାର ହୋଇଥାଏ? ଉତ୍ପ୍ରେକ୍ଷା, ଉପମା, ରୂପକ। ସଠିକ୍ ଉତ୍ତରଟି ହେଉଛି କ ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ କହିଲେ ଉପମେୟକୁ ବୁଝାଯାଏ, ଅପ୍ରକୃତ କହିଲେ ଉପମାନକୁ ବୁଝାଯାଏ। ଉପମେୟରେ ଉପମାନର ସମ୍ଭାବନା ହୋଇଥିଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉପମାନ ଓ ଉପମେୟର ସାଦୃଶ୍ୟ କଥା କୁହାଯାଇଥିଲେ ଉପମା ଅଳଙ୍କାର ହୋଇଥାଏ ଏବଂ ଉପମେୟରେ ଉପମାନର ଆରୋପ ଘଟିଥିଲେ ରୂପକ ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିପକ୍ଷ, ଏଠାରେ କେଉଁ ସମାସ ହୋଇଛି? କ ଅବ୍ୟୟୀଭାବ, ଖ କର୍ମଧାରାୟ, ଗ ବହୁବ୍ରୀହି। ଏହାର ସଠିକ୍ ଉତ୍ତରଟି ହେଉଛି କ ଅବ୍ୟୟୀଭାବ। ବିପରୀତ ଅର୍ଥରେ, ପକ୍ଷର ବିପରୀତ ବିପକ୍ଷ। ଯୁଧିଷ୍ଠିର, ଯୁଧିଷ୍ଠିର, ଏଠାରେ କେଉଁ ସମାସ ହୋଇଛି? କ ବହୁବ୍ରୀହି, ଖ ଅଲୋକ, ଗ କର୍ମଧାରାୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଖ ଅଲୋକ ସମାସ। ଯେଉଁ ସମାସରେ ପୂର୍ବପଦସ୍ଥିତ ବିଭକ୍ତିର ଲୋପ ହୋଇନଥାଏ, ତାହାକୁ ଅଲୋକ ସମାସ କୁହାଯାଏ। ଶେଷ ପ୍ରଶ୍ନଟି ହେଉଛି, ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା, ପଞ୍ଚମୀ, ସପ୍ତମୀ। ଏହାର ସଠିକ୍ ଉତ୍ତରଟି ହେଉଛି କ ତୃତୀୟା ବିଭକ୍ତି ହୋଇଥାଏ।